ଋତୁ ବଦଳାଇଦେଲା କରୋନା। ରାସ୍ତା କଡ଼ରେ ପରିବା ବିକିଲେ ଡିଜେ ସାଉଣ୍ଡ ମାଲିକ। କଟକଣା କୋହଳ କରିବାକୁ ନିବେଦନ। ମହାମାରୀ କରୋନା ଅନେକ ଲୋକଙ୍କ ଜୀବନର ଗତିପଥ ପରିବର୍ତ୍ତନ କରିଛି। କିଏ ବୃତ୍ତି ପରିବର୍ତ୍ତନ କରୁଛି ତ ଆଉ କିଏ ଜୀବନ ସଂଘର୍ଷରେ ହାରି ଯାଉଛନ୍ତି। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରର ଡିଜେ ମାଲିକ ମନୋଜ ବାରିକଙ୍କ କଥା। ଗୋଟିଏ ପଟେ ପରିବାରର ବୋଝ, ଆଉ ଗୋଟିଏ ପଟେ ବ୍ୟାଙ୍କ ଋଣ, ଯାହା ଆଜି ମନୋଜକୁ ରାସ୍ତାକଡ଼କୁ ଟାଣି ଆଣିଛି। କରୋନା ଯୋଗୁଁ ଦୀର୍ଘ 8 ମାସ ହେବ ଡିଜେ ସାଉଣ୍ଡ ଉପରେ କଟକଣା ଲାଗି ରହିଛି। କରୋନା ପୂର୍ବରୁ ମନୋଜ ଲାଇଟ୍ ଓ ସାଉଣ୍ଡ ବିଭିନ୍ନ ଯନ୍ତ୍ରପାତି ବ୍ୟାଙ୍କରୁ ଋଣ କରି ଆଣିଥିଲେ। ହେଲେ କଟକଣା ଯୋଗୁଁ ଏସବୁ ବନ୍ଦ ଥିବାରୁ ବର୍ତ୍ତମାନ ବ୍ୟାଙ୍କ ଋଣ ଶୁଝିବା ମନୋଜଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଫଳରେ ବ୍ୟାଙ୍କ ଋଣ ଶୁଝିବାକୁ ମନୋଜ ବାଧ୍ୟ ହୋଇ ପରିବା ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ସରକାର ବର୍ତ୍ତମାନ ତ ସବୁ ଲକଡାଉନ ସଟଡାଉନ ହେଇକି ଆମ ସଂସ୍ଥା ବି ବନ୍ଦ ହେଇଯାଇଛି। ଆମେ ବର୍ତ୍ତମାନ ଆମ ଉପାୟରେ ପେଟ ପୋଷିବା ଛଡ଼ା ଆଉ କିଛି ବାଟ ନାହିଁ ଏ ପରିବା ବିକିକି। ଆଉ ଗାଡ଼ି ଲୋନ୍, ଡିଜି ଲୋନ୍, ଏପଟେ ଘର ଭଡ଼ା ଏସବୁ ହେଇକି 40-50 ହଜାର ମାସକୁ ଦରକାର। ଆମେ ଆଣିବୁ କେଉଁଠୁ? ଯାହା ରଖିଥିଲୁ ସବୁ ତ ମାନେ କିଛି ଆଉ ନାହିଁ, ସବୁ ଲୋନ୍ ସୁଝିଛି ଗଲାଣି। ତାପରେ ବ୍ୟାଙ୍କରେ ଗୋଲ୍ଡ ଲୋନ୍ ବି ଆମର ପଡ଼ିଛି 2 ଲକ୍ଷ, ଏବେ ପକେଇକି ଆମେ ଲୋନ୍ 3 ମାସର ଦେଲୁ। ଆଉ ଆମ ପାଖରେ ଆଉ ବାଟ କିଛି ନାହିଁ, ଆଉ ସମ୍ବଳ ବି ନାହିଁ ଆମେ ଶୁଝିବା ପାଇଁ ସରକାରଙ୍କ ପାଖରେ। ଆମେ ତ କିଛି କହୁନୁ ଯେ ଆମକୁ କିଛି ଆର୍ଥିକ ସାହାଯ୍ୟ ଦରକାର, ତ ଆମ କର୍ମଭୂମି ଆମକୁ ଖୋଲି ଦିଅନ୍ତୁ। ଆମେ ଯେମିତି କର୍ମ କରୁଥିଲୁ ଆମେ ସେମିତି କର୍ମ କରୁ। ତେବେ ଲକଡାଉନ ପରେ ଅନଲକର ବିଭିନ୍ନ ପର୍ଯ୍ୟାୟରେ ହୋଟେଲ ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ସପିଂ ମଲ୍ ଖୋଲାଯାଉଥିଲେ ମଧ୍ୟ ବିବାହ ବ୍ରତଘରେ ଡିଜେ ସାଉଣ୍ଡ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କଟକଣା ଉଠାଯାଇ ନାହିଁ। ଯାହାକୁ ନେଇ ଖାଲି ମନୋଜ କାହିଁକି, ରାଜଧାନୀର ଶହ ଶହ ଡିଜେ ସାଉଣ୍ଡ ମାଲିକ ଏବେ ସର୍ବସ୍ୱାନ୍ତ ହେବାକୁ ବସିଲେଣି। କରୋନା ଗାଇଡ୍ଲାଇନ୍ ସହିତ ଡିଜେ ସାଉଣ୍ଡ ଉପରୁ କଟକଣା ଉଠାଇବାକୁ ଡିଜେ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। ନିବେଦନ ଆଜ୍ଞା, କିଛିଟା କୋହଳ କଲେ ମାନେ ଆମର ଟିକେ ଯାହା ଟିକେ ବେଶୀ ଅସୁବିଧା ହେଉଛି ଟିକେ ଭଲରେ ଆମେ ଇଏ ହୁଅନ୍ତୁ, ତ ଆମେ ଚଳିବା ପାଇଁ ଟିକେ ପିଲାର ମାନେ ପାଠପଢ଼ା ହଉ କି ଯାହା ବି ହଉ, ଟିଉସନ୍ ଫିସ୍ ହେଲା, ଲୋନ୍ ଆମର ଯେଉଁ ଲୋନ୍ ସୁଝ ଗାଡ଼ି ଫାଡ଼ି ଯେଉଁ କରିଛନ୍ତି ବି ଆମର ସଂସ୍ଥା ପାଇଁ, ତ ଲୋନ୍ ସୁଝି ନହେବା ତ ସେମାନେ କମ୍ପ୍ଲେନ୍ କଲେ, ତ ଆମେ ସୁନା ବାଧ୍ୟ ହେଇକି ଆମର ଯେଉଁ କିଛି ସୁନା ଆମ ଘରେ ଥିଲା ବାଧ୍ୟ ହେଇକି ଆମେ ଲୋନ୍ ମାନେ ଥୋଇଛୁ ବ୍ୟାଙ୍କରେ, ସେଥିରୁ ଲୋନ୍ ଆଣିକି କିଛି ଆମେ ସେଇ ଲୋନ୍ ସୁଝିଛୁ, ଅଳ୍ପ ସୁଝାଇଛି, ଆଉ କିଛି ତ ନାହିଁ ହାତରେ, ଏଇ ବେପାର ସଂସ୍ଥା ଚଲେଇଛନ୍ତି ଆଉ। ମାନେ ବାହାଘରଟେ ହେଲେ ବରଯାତ୍ରୀ ଯଦି ଯାଏ ତାହେଲେ ଲୋକମାନେ ଆଗରୁ ନେଉଥିଲେ ଆମକୁ, ମାନେ ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲୁ, କିନ୍ତୁ ଏବେ ତ ସେଗୁଡ଼ା ଜମା ବି ହୋଇପାରୁନି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଚଳିବୁ କହିଲା ସତ୍ତ୍ୱେ ବି ସରକାର ଆମ ପାଇଁ କିଛି ମାନେ ରାସ୍ତା ଦେଖାଉନାହାନ୍ତି, ଆଉ କୌଣସି ପ୍ରକାର ସାହାଯ୍ୟ ବି ଆମେ ଆଶା କରୁନୁ। ଆମେ କେବଳ କହୁଛୁ ଆମକୁ ଆମ କାମ କରିବାକୁ ଦିଅନ୍ତୁ, ଆମେ ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ମାନିବୁ, କିନ୍ତୁ ଆମକୁ ଆମ କର୍ମଭୂମି ଦରକାର, ଆମକୁ କୌଣସି ଆର୍ଥିକ ସହାୟତା ଦରକାର ନାହିଁ। ତେବେ ଆଗାମୀ ଦିନରେ ଡିଜେ ସାଉଣ୍ଡ ମାଲିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।